ଜୟ ଜଗନ୍ନାଥ। ସମତ୍ୱ ଭାବ ଜୀବନରେ ବିଜୟ ପରାଜୟ ଲାଗି ରହିଥାଏ। ଜଣେ ସଦାବେଳେ ଜିତିବ ଏହା ଦାବି କରିବା ବିପଜ୍ଜନକ। ଯୁଦ୍ଧ ଏବଂ ଖେଳରେ ଯେମିତି ହାର ଜିତ ରହିଛି, ଜୀବନରେ ମଧ୍ୟ ସେପରି ବିଜୟ ପରାଜୟ ରହିଛି। ଏଣୁ ଭାରତୀୟ ସଂସ୍କୃତିର ଗୋଟିଏ ଶବ୍ଦ କୁହାଯାଏ ସମତ୍ୱ। ଏହାର ଅର୍ଥ ସନ୍ତୁଳନ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ତୁମେ ସମତ୍ୱ ପ୍ରତିଷ୍ଠିତ କରି ଯୁଦ୍ଧ ଲଢ଼। ସେ କହିବାକୁ ଚାହୁଁଥିଲେ, ବିଷୟଟି ବିଜୟ ପରାଜୟ ନୁହେଁ, ଲାଭ ଓ କ୍ଷତି ନୁହେଁ। କଥା ହେଉଛି, ତୁମେ ଜିତ କି ହାର ସେଥିରେ କିଛି ଯାଏ ଆସେ ନାହିଁ। ଗୋଟିଏ କଥା ହେଉଛି, ତୁମ ଭିତରେ ସମତ୍ୱ ଭାବ ରହିବା ଉଚିତ। ଅର୍ଜୁନଙ୍କୁ କହିଥିଲେ, ଯିଏ ଆଜି ଜିତିଅଛି ବୋଲି କହୁଅଛି, ସେ ଆସନ୍ତାକାଲି ହାରିଯିବ। ଜୀବନରେ ହାରିବା ଜିତିବା ଲାଗି ରହିବ, କିନ୍ତୁ ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ସମାନତା ଭାବ ବଜାୟ ରଖିବା ଜରୁରୀ। ସମତ୍ୱ ଭାବ ସଂସାରରେ ରହିଲେ ରୋଗ, ଦ୍ୱେଷ, ଅହଙ୍କାର ଆଦି ବିକାର ନଷ୍ଟ ହୋଇଯିବ ଏବଂ ଭବସାଗରରୁ ପାର ହୋଇଯିବ। ତେଣୁ ତ କହିଲେ ସମତ୍ୱ ଯୋଗ ଉଚ୍ୟତେ। ଜୟ ଜଗନ୍ନାଥ।